ଶ୍ରୁତି ସାହିତ୍ୟରେ ଆଜି ଶୁଣିବା ନାରାୟଣ ବ୍ରହ୍ମାଙ୍କ ରଚନା ବୋଉକୁ ଚିଠିଟିଏ। ବୋଉ, ମୋର ଭୂମିଷ୍ଠ ପ୍ରଣାମ ନେବୁ। ଆଜି କାହିଁକି ତୋ କଥା ଖୁବ୍ ମନେ ପଡ଼ିଲା। ମାତ୍ର ତୁ ଯେଉଁ ଅପହଞ୍ଚ ଦୂରରେ ଅଛୁ, ମୁଁ ସେଠାକୁ ଯାଇ ତୋ ପାଖରେ ବସି ଦୁଃଖ ସୁଖ ହେବା ସମ୍ଭବ ନୁହେଁ। ତୁ ତ ଜାଣୁ ମୋ ଉପରେ ଜନ୍ମ ହୋଇଥିବା ତୋର ପାଞ୍ଚ ଗୋଟି ପୁଅ ଝିଅ ଏ ଦୁନିଆ ଛାଡ଼ି ଚାଲିଗଲେଣି। ମନୁଷ୍ୟ ଅସମାହିତ ସମସ୍ୟାରେ ପଡ଼ିଲେ ଗୁରୁଜନମାନଙ୍କ ପାଖରେ ତାର ଦୁଃଖ କହି କିଛି ସନ୍ତୋଷ ପାଇଥାଏ। ଆଜି ସେଇ ନ୍ୟାୟରେ ମୁଁ ଏ ଚିଠିଟି ତୋ ପାଖକୁ ଲେଖୁଛି। ଖଜୁରୀ ଗଛର କିଗୁଣ ଗାଇବି ମୂଳରୁ ପାହାଚ ପାହାଚ, ଘର ବା ବାହାର ସବୁଆଡ଼େ ସମସ୍ୟା, ଘର ସମସ୍ୟା ସମାଜରେ ଓ ସମାଜର ସମସ୍ୟା ଘରେ ପ୍ରତିଫଳିତ ହେଉଛି, ଚେଷ୍ଟା କରି ତାକୁ ରୋକି ହେଉନି। ଘରେ ପୁଅ ବୋହୂ ଓ ନାତିନାତୀମାନଙ୍କୁ ଅସାମାଜିକ କାର୍ଯ୍ୟ ବା ଆଚରଣ ନ କରିବାକୁ କହିଲେ ସେମାନେ ତାହା ଖାତିର ନ କରି ସମାଜରେ ଏବେ ଚଳୁଥିବା ପ୍ରଥା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରାଉଛନ୍ତି। ସମାଜ ବା ସମାଜପତିମାନଙ୍କୁ କହିଲେ ସେମାନେ ସିନେମା, ସିରିଏଲ, ଆଲବମ୍ ଓ ବଡ଼ ବଡ଼ ସେଲିବ୍ରିଟିମାନଙ୍କୁ ଦେଖ ବୋଲି କହୁଛନ୍ତି। ତୁ ଏ ଚିଠିଟି ପାଇ ବୋଧେ ମୋତେ କହିବୁ, ପୁଅରେ ସମାଜ ସଙ୍ଗେ ପାଦ ମିଳେଇ ଚାଲ, ନହେଲେ ପଛରେ ପଡ଼ିଯିବୁ ଯେ। ମୁଁ ତା ମାନୁଛି, ମାତ୍ର ପାଦ ମିଳେଇ ଚାଲି ହେଉଛି କେଉଁଠି? ଏଇ ଯେମିତି ତୋ ନନା ତତେ ଅକ୍ଷର ଓ ଅଙ୍କ ଚିହ୍ନି ଭାଗବତ ପଢ଼ି ବସ୍ତାନି ବାନ୍ଧିଦେଲେ, ସେଇଥିରେ ତୁ ଆମମାନଙ୍କୁ ସମ୍ଭାଳି ନେଲୁ। ଏବେ ପୁଅମାନଙ୍କ ଅପେକ୍ଷା ଝିଅମାନେ ଖୁବ୍ ଭଲ ପଢ଼ୁଛନ୍ତି, ବଡ଼ ବଡ଼ ଇଞ୍ଜିନିୟର, ବହୁଦେଶୀୟ କମ୍ପାନୀରେ ମୁଖ୍ୟ ଓ ବଡ଼ ବଡ଼ ଅଫିସର ହୋଇ ନାଁ କମାଉଛନ୍ତି। ମାତ୍ର ପୁଅମାନେ ଅଧିକାଂଶ ଛତରା ବଜାରୀ ହୋଇ ମଦ ପିଇ ଚୋରି ଡକାୟତି ଗୁଣ୍ଡା ସାଜି ସମାଜରେ ଏକ ବଡ଼ ସମସ୍ୟା ରୂପେ ଠିଆ ହେଉଛନ୍ତି। ଏବେ ପରିବାରରେ ପିଇବା ପାଇଁ ଯେତିକି ଜଳ ଆବଶ୍ୟକ, ପିଲାମାନେ ଏପରିକି ବୟସ୍କମାନେ ଦିନକୁ ସେତିକି ପରିମାଣର ମଦ ପିଉଛନ୍ତି, ପଇସା ପାଇଁ ଚୋରି ଡକାୟତି କରୁଛନ୍ତି। ଆମେ ପିଲାବେଳେ ତୁ ଆମକୁ ରାମକୃଷ୍ଣ ନନ୍ଦଙ୍କ ପ୍ରାର୍ଥନା ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବିକୁ ମୂଳମନ୍ତ୍ର କରିବାକୁ କହୁଥିଲୁ, ତାହା ଆମେ ମାନିଲୁ। ମାତ୍ର ଆଜି ସତ୍ୟ, ଶାଳୀନତା, ବାସ୍ତବତା ମୃତ୍ୟୁଲାଭ କଲାଣି। ମୋର କିଶୋରୀ ଯୁବତୀ ନାତୁଣୀମାନେ ଅଣ୍ଟାଠାରୁ ତଳକୁ ଚାଖଣ୍ଡେ ଏବଂ ଛାତିରେ କେବଳ ଚାରି ଆଙ୍ଗୁଳି ପୋଷାକ ପିନ୍ଧି ସମବୟସ୍କ କିମ୍ବା ପ୍ରୌଢ଼ଙ୍କ ସଙ୍ଗେ ମଦ ପିଇ କ୍ୟାବେରା, ମଡର୍ଣ୍ଣ ନାଚ, ରେକର୍ଡ଼ ଡ୍ୟାନ୍ସ, ଆଲବମ୍ ନାଚ ନାଚି ରାତି ଦୁଇଟାକୁ ଘରକୁ ଫେରନ୍ତି। କେବେ କେବେ ଡେଟିଂରେ ଯାଇ ତିନି ଚାରି ଦିନ ପରେ ଫେରନ୍ତି। ମୋ ପୁଅ ବୋହୂମାନେ ପଚାରିବାକୁ ଡରନ୍ତି, ମୁଁ ପଚାରିଲେ ଉତ୍ତର ନ ଦେଇ ହାଇ ହିଲ୍ ଜୋତା ଠକ୍ ଠକ୍ କରି ନିଜ ଶୋଇଲା ଘରକୁ ଚାଲିଯାଆନ୍ତି। ମୋ ସ୍ତ୍ରୀ କ'ଣ ବୁଝେ କେଜାଣି, ମୋତେ ଅଯୋଗ୍ୟ, ଅଥର୍ବ, କାପୁରୁଷ ବୋଲି ଗାଳି ଦିଏ। ତୁ କହିଲୁ ବୋଉ, ମୁଁ ଏବେ କ'ଣ କରିଥାନ୍ତି? ମୁଁ ଖୁବ୍ କଡ଼ା ଶାସନ କରିପାରନ୍ତି, ମାତ୍ର କମଳଟା ଯାକ ପୁରା ବାଳ, କେତେ ଉପାଡ଼ିବି? ଯେଉଁମାନେ କଡ଼ା ଶାସନ କରୁଛନ୍ତି ସେ କ୍ଷେତ୍ରରେ ପିଲାମାନେ ଆତ୍ମହତ୍ୟା କରିଦେଉଛନ୍ତି। ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ଆମ ପିଲାଦିନେ ଜଳଖିଆ ପାଇଁ ଘରେ ଚୁଡ଼ା, ଗୁଡ଼, ମୁଢ଼ି, ହୁଡ଼ୁମ, ଉଖୁଡ଼ା ଥାଏ। କେବେ କେବେ ଚକୁଳି, ମଣ୍ଡା, ଚିତଉରେ ମନ ଖୁସ୍ ହୋଇଯାଏ। କେବେ କେମିତି ଗୁଡ଼ିଆଣୀ ଗାଁକୁ ଆସିଲେ ତୁ ଧାନ ଚାଉଳ ଦେଇ ତାଠାରୁ ବରା, ଗୁଲୁଗୁଲା, ଜିଲାପି ଆଣି ଆମକୁ ଦେଇ ଖୁସି କରୁ। ଏବେ ସେସବୁ ଆମ ପିଲାଙ୍କୁ ଗନ୍ଧଉଛି। ଚୁଡ଼ା ଶବ୍ଦର ଅର୍ଥ ସେମାନେ କହନ୍ତି ଜଣେ ନିପଟ ମଫସଲିଆ ଲୋକ। ତାଙ୍କ ଖାଦ୍ୟ ସବୁ ବିଦେଶୀ, ପିଜ୍ଜା, ବର୍ଗର, ସ୍ୟାଣ୍ଡୱିଚ୍, ଏସବୁ ଖାଇ ପେଟ ପୂରେନା। ମାତ୍ର ତାଙ୍କ ଭାଷାରେ ଏହା ସେଲିବ୍ରିଟିଙ୍କର ଖାନା। ବୋଲୋ, ତୋ ବେଳେ ଟଙ୍କାରେ ତିନି ଗୌଣି ଚାଉଳ ମିଳୁଥିଲା, ତୁ ବୋଧେ ବିଶ୍ୱାସ କରିବୁନି। ଏବେ ଚାଉଳ କିଲୋ 30 ଟଙ୍କା, ପିଆଜ କିଲୋ 20 ଟଙ୍କା, କୁଣ୍ଡା କିଲୋ 6 ଟଙ୍କା। ସେହି ଅନୁସାରେ ଅନ୍ୟ ଜିନିଷର ଦାମ ତୁ ଅନୁମାନ କରିନେ। ଏବେ ଯେଉଁ ଫେସନ ବେପାର ବଣିଜ ଚାଲିଛି ତାର ନାମ ହେଉଛି ଜଗତୀକରଣ। ନହୁରୁଣି ମିଳୁନି, ନଖ କାଟିବାକୁ ଆମେ କୋରିଆର ନେଲକଟରକୁ ଚାହିଁ ବସିଛୁ, ଜୋତା ପାଇଁ ଆମେ ରୁଷିଆକୁ, ଗହମ ପାଇଁ ଅଷ୍ଟ୍ରେଲିଆକୁ, ଏମିତି କେତେ କଥା। ଆମ ପିଲାମାନେ ଦେଶୀ ଜିନିଷର ବ୍ୟବହାରକୁ ଘୃଣା କଲେଣି। କି ସହର ମଫସଲ
ସବୁଆଡ଼େ ଦାଣ୍ଡଦୁଆର ପର୍ଦ୍ଦାଠାରୁ ପାଇଖାନା ଘର ଦର୍ପଣ ପର୍ଯ୍ୟନ୍ତ ସବୁ ବିଦେଶୀ, ଉଚ୍ଚା ଦରରେ କିଣା। ମାଟ୍ରିକ ପଢ଼ିଲା ବେଳର ପାଠ ମନେ ପଡ଼ୁଛି, କ୍ୟାରି କୋଲ୍ ଟୁ ନ୍ୟୁ କ୍ୟାସଲ, ଆମ ଦେଶର ଲୁହାପଥର, ମାଙ୍ଗାନିଜ କୋଇଲା, ଚାଇନା, ଜାପାନ, କୋରିଆ, ଅଷ୍ଟ୍ରେଲିଆ ଯାଉଛି। ଆମେ ତାଙ୍କ ନିର୍ମିତ ଲୁହା ଜିନିଷ କିଣି ବ୍ୟବହାର କରୁଛୁ, ଅଥଚ ଆମ ଦେଶରେ ଲୁହା କାରଖାନା କରିବାକୁ ଗଲାବେଳେ ଆମ ପିଲା ଆନ୍ଦୋଳନ, ଧମକ, ଅନଶନ ଆଦି କରନ୍ତି। ବୋଉ ଲୋ, ଏଇଗୁଡ଼ାକ ଭାବି ଭାବି ବେଳେବେଳେ ମନେ ହୁଏ ଆତ୍ମହତ୍ୟା କରିଦେବି, ମାତ୍ର ତୋର ଉପଦେଶ ମନେ ପଡ଼େ। ପୁଅରେ, ଆତ୍ମହତ୍ୟା କରିବୁନି, ଏହା ମହାପାପ। ମାତ୍ର ଯେତେବେଳେ ଭଗବାନ ଡାକିବେ ସବୁ ତ୍ୟାଗ କରି ହସି ହସି ଚାଲିଯିବୁ। ମୁଁ ମାନିଛି ବୋଲି ସହୁଛି। ତୁ ଦେଖିଛୁ ଗନ୍ଧିଆ ବାଉରୀ ତା ଯୁବା କାଳରେ କେଡ଼େ ବଡ଼ ପଥରମାନ ଉଠାଉଥିଲା, କି ଖଟଣି ଖଟୁଥିଲା। ଆଜିର ମୂଲ୍ୟମାନେ ତାର 12 ଭାଗରୁ ଭାଗ୍ୟ ବି କରୁନାହାନ୍ତି। ମଜୁରୀ ଦିନକୁ 300, ସରକାର ଦେଉଛି ମାସକୁ 25 କେଜି ଚାଉଳ କିଲୋ ଟଙ୍କା କରେ। ପ୍ରତିଦିନ ଚା ଜଳଖିଆ ଏବଂ ମଦ ଖର୍ଚ୍ଚ ଦିନକୁ 150 ଟଙ୍କା। ପରିବାର ଯେଉଁ ଦରିଦ୍ରକୁ ସେଇ ଦରିଦ୍ର, ସବୁ ସରକାରୀ ଯୋଜନା ବାଟ ମାରଣା। ସବୁ ସରକାରୀ କାମର 20% ଉପରେ ଉପରେ ଉଡ଼ିଯାଉଛି। ତା ନାଁ ଦେଇଛନ୍ତି ପିସି। ଆଉ ଆମ ଦେହ ପା ଖବର, ଆମେ ଦୁହେଁ ତ ବୁଢ଼ାବୁଢ଼ୀ ହେଲୁଣି, ବେଳେବେଳେ ବାର୍ଦ୍ଧକ୍ୟଜନିତ ରୋଗ ଧରୁଛି। ଦେଖାଯାଉ ଯେତେ ଦିନ ଯିବ, ତୁ ବ୍ୟସ୍ତ ହେବୁନି। ତୋ ନାତି ନାତୁଣୀ, ଅଣନାତୁଣୀ, ଅଣନାତିମାନେ ଭଲରେ ଅଛନ୍ତି। ଗୋଟେ ଅଣନାତି ଇଞ୍ଜିନିୟର, ଆଉ ଗୋଟେ ଡାକ୍ତର, ସେମାନେ ଆମର ଯତ୍ନ ନେଉଛନ୍ତି। ଆମ ଦାଣ୍ଡ ଘରେ ତୋର ଗୋଟେ ବଡ଼ ଫଟୋ ଟାଙ୍ଗିଛି। ମୋ ନାତି ନାତୁଣୀମାନେ ଆସିଲେ ସେ ଫଟୋ ପାଖରେ ମୁଣ୍ଡିଆ ମାରୁଛନ୍ତି। ସତ କହୁଛି ବୋଉ, ସେତେବେଳେ ମୋ ଆନନ୍ଦର ସୀମା ନଥାଏ, ଆଖିରୁ ଦୁଇଟୋପା ପାଣି ଗଡ଼ି ପଡ଼େ। ମୋ ଚଗଲି ସାନ ନାତୁଣୀ କହେ, ଅଜା କାହିଁକି କାନ୍ଦିଲ? ମୁଁ ଲୁହ ପୋଛି ତାକୁ କାଖେଇ ପକାଏ, ହଉ ରହିଲି।